ମଝିରେ ଧାନ ଗଛ ଲଗାଇଲେ ଗ୍ରାମବାସୀ। ଗ୍ରାମକୁ କୌଣସି ନେତାଙ୍କୁ ପୁରାଇ ଦେବୁନି, ଭୋଟ ବି ଦେବୁନି। ସ୍ୱାଧୀନତାର 77 ବର୍ଷ ପରେ ବି ଗାଁକୁ ଖଣ୍ଡିଏ ଭଲ ରାସ୍ତା ନାହିଁ। ଆଜି ବି ଲୋକେ କାଦୁଅ ପଙ୍କରେ ପିଲାଠୁ ବୁଢ଼ା ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି। ଭୋଗରାଇ ବ୍ଲକର ରାସ୍ତାକୁ ଦେଖିଲେ ଶାସକ ଦଳର ପାରିବା ପଣିଆ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆମର ମରିବା ଅବସ୍ଥା ହେଇଗଲାନି, ତେବେ ବି ତ ହେଇପାରୁନି ରାସ୍ତା, ତାହେଲେ ଆମର ଛୁଆ ପିଲା କେମିତି ପଢ଼େଇବା? ତୁମର କହିବ ଆଦିବାସୀମାନେ ଶୀଘ୍ର ଇଏ ପାଇବେ, ଚାକିରି ପାଇବେ, କେତିକି ଚାକିରି ପାଇବେ, ଏଇଟାର ଚାକିରି କେମିତି ହବ? ଆମ ରାସ୍ତା ଗୋଟେ ହେଇପାରୁନି, ପିଲାମାନେ ଏଇ 30 ବର୍ଷ କାନ୍ତର ଆମର ହେଲାନି, ଏଠି ଆସେ ରହିଛେ। ପିଲାମାନେ ଗୋଟେ ସ୍କୁଲକୁ ଯାଇପାରୁଛନି, ଛୋଟା ମୋଟା ହେଇକି ଆମେ ବୁଢ଼ା ବୁଢ଼ୀ ବି ଉଚ୍ଚା କେହି ଗୋଟେ ଯାଇପାରୁଛନି। ରୋଗୀ ଗୋଟେ ଆମର ହସ୍ପିଟାଲକୁ ନେବାର ଇଏ ନାହିଁ, ଆମର ଖଟିଆ ଦଳିଆ ଖଟର ବହିକି ନେଇଥାଏ। ଏଇରକମ ନେଇକି ଆମ ରାସ୍ତା ପରିସ୍ଥିତି ଦେଖିକି ଆମେ ସମସ୍ତେ କମ୍ପ୍ଲେନ୍ ଦେଇଛେ, ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରିପାରିବ? ଏ ହେଉଛି ଭୋଗରାଇ ବ୍ଲକ କସବା କମର୍ଦ୍ଧା ପଞ୍ଚାୟତର ସଗଡ଼ା ସାହିର 9 ୱାର୍ଡର ରାସ୍ତା। ଏହି ଗ୍ରାମରେ 30 ପରିବାରର 250 ଜଣ ଲୋକ ବସବାସ କରିଥାନ୍ତି। ଦେଖନ୍ତୁ ଏ ରାସ୍ତାକୁ, କେଉଁଠି ଖାଲତ ଆଉ କେଉଁଠି କାଦୁଅ ପଚପଚ ଏବଂ କେଉଁଠି କୃତ୍ରିମ ପୋଖରୀ ସୃଷ୍ଟି ହେଲାଣି, ହେଲେ କାହାର ନଜର ନାହିଁ। ଲୋକେ ରାସ୍ତା ଖଣ୍ଡିଏ ପାଇଁ କାକୁତି ମିନତି ହେଉଛନ୍ତି, ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ କାଦୁଅ ପଚପଚ ରାସ୍ତା ପାରି ହେବାକୁ ପଡ଼ୁଛି। କେତେବେଳେ ରାସ୍ତାରେ ପଡ଼ି ଡ୍ରେସ୍ କାଦୁଅ ହେଉଛି ତ ଆଉ କେତେବେଳେ ବହି ଖାତା ନଷ୍ଟ ହେଉଛି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି। ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ଗ୍ରାମକୁ ଭଲ ରାସ୍ତାଟେ ହୋଇପାରୁନି। ଏହି ରାସ୍ତା ଉପରେ କେବଳ ଶଗଡ଼ ସାହିର ଲୋକେ ନିର୍ଭର କରନ୍ତି ତା ନୁହେଁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ପଥଚାରୀ ଯାତାୟତ କରିଥାନ୍ତି। ଏହି ରାସ୍ତାର ମରାମତି କାର୍ଯ୍ୟ ହେଉଛି ନା ନୂତନ କାର୍ଯ୍ୟ କରାଯାଉଛି, ଏ ବାବଦରେ ବାରମ୍ବାର ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ 9 ୱାର୍ଡର ରାସ୍ତା କୁଆଡ଼େ ପଞ୍ଚାୟତର ମାନଚିତ୍ରରେ ନାହିଁ ବୋଲି ସରପଞ୍ଚ କହିଛନ୍ତି। ଆମ ସରକାର କହୁଛନ୍ତି କିଛି ନା, ମାନେ ଗାଁର କି ସମସ୍ତଙ୍କୁ ମାନେ ରାସ୍ତା ସୁଯୋଗ ସୁବିଧା ସବୁ ଦିଆଯାଉଛି, କିନ୍ତୁ ଏଇ ରକମ ପରିସ୍ଥିତି ମୁଁ ସବୁବେଳେ ଗୋଟେ ଦୌଡ଼ି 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 ଯିବା ପରେ ଆଜି ସରପଞ୍ଚ କହିଲେ ତୁମର ଏଇ ରାସ୍ତା ମ୍ୟାପ୍ର ନାହିଁ। ଗରିବ ଖଟିଖିଆ ଆଦିବାସୀ ଲୋକେ ବାରମ୍ବାର ପ୍ରଶାସନ ନଜରକୁ ଆଣିଥିଲେ ମଧ୍ୟ କାହାରି ନଜର ପଡ଼ୁନାହିଁ, ତେବେ ତୁରନ୍ତ କାମ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହିତ କୌଣସି ନେତାଙ୍କୁ ଗ୍ରାମକୁ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଖଣ୍ଡିଏ ଭଲ ରାସ୍ତାଟେ ପାଇଁ ଗ୍ରାମବାସୀ ଅଭିନବ ଉପାୟରେ ଆରମ୍ଭ କରିଛନ୍ତି ପ୍ରତିବାଦ। ରାସ୍ତାରେ ଧାନ ରୋଇ ଦାବି କରିଛନ୍ତି ରାସ୍ତାଟେ ପାଇଁ, ତେବେ ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନ ଅଧିକାରୀ ତାଙ୍କର ନଜର ପଡ଼ୁନଥିବା ଅଭିଯୋଗ ହେଇଛି। ତେବେ ଏଇ ରାସ୍ତାଟା କେବେ ଭଲ ଭାବରେ ଚାଲିପାରୁଛନ୍ତି ଏଇ ଅଞ୍ଚଳର ଲୋକେ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍।